Hello friend, welcome to my YouTube channel. ତ ସାଙ୍ଗମାନେ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ କରି ଚ୍ୟାନେଲ୍ ଓପେନ୍ କରିଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନଙ୍କ ପାଇଁ ମୋ ଭିଡ଼ିଓ ଶିକ୍ଷଣୀୟ ହେବ। ତ ଆପଣମାନଙ୍କ ଶିଖିବା ପାଇଁ ମୁଁ ଏଇ ଚ୍ୟାନେଲ୍ଟି ଓପେନ୍ କରିଛି। ତ ଆଶା କରୁଛି ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ ଶିଖିବା 30 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ। ଡାଇରେକ୍ଟଲି କପଡ଼ାରେ ଆମେ କଟିଂ କରିବା। ତ ଚାଲନ୍ତୁ, ଏଇଠି ଆମେ କପଡ଼ାକୁ ଫୋଲ୍ଡ କରିକି ନେବା ଆମର ଚେଷ୍ଟ ଅନୁଯାୟୀ। ତାପରେ ଏମିତି ସ୍କେଲ୍ ଆଉ ଚକ୍ ସାହାଯ୍ୟରେ କପଡ଼ାକୁ ସିଧା କରିକି ନେବା। ମୁଁ ଏଇଠି କପଡ଼ାକୁ ସିଧା କରିକି ନେଇଛି। ତାପରେ ଆମର ବ୍ଲାଉଜ୍ର ଲେନ୍ଥ ନେବା। ଏଇଠି ଆମର ରେଡ଼ି ଲେନ୍ଥ ଅଛି 12 ଇଞ୍ଚ ବା 12 ଇଞ୍ଚ। ଆମେ ଏକ୍ସଟ୍ରା 1 ଇଞ୍ଚ ଆଡ଼୍ କରିକି 13 ଇଞ୍ଚରେ ଏମିତି ଚିହ୍ନ ଦେବା। ଏ ଚିହ୍ନ ଦୁଇଟାକୁ ଏମିତି ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ତାପରେ ଏଇଠି ଆମେ ସୋଲ୍ଡରର ମେଜରମେଣ୍ଟ ନେବା ବା କାନ୍ଧର। କାନ୍ଧ ଯେହେତୁ ଆମର ବ୍ୟାକ୍ ନେକ୍ଟା ଡିପ୍ ନେକ୍ ଅଛି, ତ ମୁଁ ଏଇଠି 5.5 ଇଞ୍ଚ ନେଇଛି। ଆପଣ 5 ଇଞ୍ଚରେ ବି ନେଇପାରନ୍ତି, କିନ୍ତୁ ଏଇଠି କଷ୍ଟମରଙ୍କର ଓସାର ସୋଲ୍ଡର ଦରକାର, ସେଥିପାଇଁ ମୁଁ 5.5 ଇଞ୍ଚ ନେଇଛି। ତ ଏଇଠି ଆର୍ମ ହୋଲ୍ ମୁଁ 5.25 ଇଞ୍ଚରେ ନେଇଛି। ଏଇଠି ଗାରକୁ ସିଧା କରିକି ନେବା। ମୁଁ ସିଧା କରିକି ନେଇଛି। ତାପରେ ଚେଷ୍ଟର ଫୋର୍ଥ ପାର୍ଟ, 30ର ଫୋର୍ଥ ପାର୍ଟ ମାନେ 4 ଭାଗ, ଏଠି 7.5 ଇଞ୍ଚରେ ଆଉ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚରେ ବା 1.5 ଇଞ୍ଚରେ। ଏଇଠି ୱେଷ୍ଟର ମେଜରମେଣ୍ଟ 6.5 ଇଞ୍ଚରେ ନେଉଛି, ଡଟ୍ ପାଇଁ 1 ଇଞ୍ଚରେ ଆଉ ଏକ୍ସଟ୍ରା ମାର୍ଜିନ୍ ଆମର 1.5 ଇଞ୍ଚରେ। ଏମିତି ଗାରକୁ ସିଧା କରିକି ନେବା। ଏଇଠି ଦେଖନ୍ତୁ, ମୁଁ ଆର୍ମ ହୋଲ୍ ପାଇଁ 7.5 ଇଞ୍ଚରେ ଏମିତି ଚିହ୍ନ ଦେଉଛି। ଏଇଠୁ ଏଇଠିକି ମାପିବା, ଯେତିକି ହେଉଛି ତାକୁ ଦୁଇ ଭାଗ କରିବା। ଏମିତି ଏଇଠି ଚିହ୍ନ ଦେଇକି ଏଇଠି ଦେଖନ୍ତୁ, ଏଇଠୁ ଏଇଠି ପର୍ଯ୍ୟନ୍ତ ଆର୍ମ ହୋଲ୍ ଡ୍ର କରିବା। ଆର୍ମ ହୋଲ୍ର ଡ୍ର କରିବା କାମ ସରିଯାଇଛି। ଏଇଠି ଦେଖନ୍ତୁ, ବ୍ୟାକ୍ ପାର୍ଟ ପାଇଁ ଆମର ଚଉଡ଼ା ନେବା। ଏଇଠି 2 ଇଞ୍ଚରେ ମୁଁ ନେଉଛି, ଯେହେତୁ ଡିପ୍ ନେକ୍ ଅଛି। ଏଇଠୁ ଦେଖନ୍ତୁ, ଆମର ପଛ ପଟେ ସାଇଡ଼୍ ଆମେ କେତେ ରଖିବା? ଦେଖନ୍ତୁ, ଏଇଠି 3.5 ଇଞ୍ଚ ଆମର ତିଆରି ହେଇକି ରେଡ଼ି ହେବ। ଏଇଠି ମୁଁ 4 ଇଞ୍ଚରେ ନେଉଛି, ଯେହେତୁ ସିଲେଇରେ ଆମର 2 ସୁତ ତଳେ ଆଉ 2 ସୁତ ଉପରେ ଯିବ। ଏଇଠି ସ୍ପ୍ରେଡ଼ନେସ୍ ମୁଁ ଦେଉଛି 3 ଇଞ୍ଚରେ, ଆପଣ ଆପଣଙ୍କ ହିସାବରେ ନେବେ। ତାପରେ ଏଇଠି ଆମେ ଏମିତି ବେକର ରାଉଣ୍ଡ ସେପ୍ ଦେବା, ପଛ ବେକର। ତାପରେ ଏଇଠି ସୋଲ୍ଡରକୁ ହାଫ୍ ଇଞ୍ଚ ଡାଉନ୍ କରିବା ଆମର ବେକ ସାଇଡ଼କୁ। ଏଇଠି ଆମେ ବ୍ୟାକ୍ ସାଇଡ଼କୁ କାଟିକି ଅଲଗା କରିବା। ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ ପାର୍ଟକୁ କାଟିକି ଅଲଗା କରିକି ନେଇଛି। ଏବେ ଚାଲନ୍ତୁ, ଆମେ ବ୍ୟାକ୍ ସାଇଡ଼ରେ ଯେଉଁ ପ୍ଲିଟ୍ସ ଦିଆଯାଏ, ସେଥିପାଇଁ ଆମେ 4 ଇଞ୍ଚରେ ଏମିତି ଗୋଟେ ଚିହ୍ନ ଦେବା। ଉପରକୁ ମଧ୍ୟ 4 ଇଞ୍ଚରେ ରଖିବା। ତାପରେ ଏପଟେ ସାଇଡ଼୍ ହାଫ୍ ଇଞ୍ଚ, ଏପଟେ ସାଇଡ଼୍, ଦୁଇ ପଟ ସାଇଡ଼କୁ ହାଫ୍ ହାଫ୍ ଇଞ୍ଚ କରିକି ରଖିବା। ତାପରେ ଏମିତି ଚିହ୍ନ ଦେବା। ଏପଟେ ଯେଉଁ ଅଣ୍ଟା ସାଇଡ଼ରେ ମଧ୍ୟ ହାଫ୍ ଇଞ୍ଚ ଆମେ ଏମିତି ଡାଉନ୍ କରିବା। ଏଇଠି ଆମେ ଏକ୍ସଟ୍ରା କପଡ଼ାକୁ କାଟିକି ଅଲଗା କରିକି ନେବା। ଏଇଠି ଯେଉଁ ହାଫ୍ ଇଞ୍ଚ ଆମେ ତଳକୁ ଡାଉନ୍ କରିଥିଲେ ଅଣ୍ଟା ସାଇଡ଼ରେ, ସେଇଟା ପରେ କାଟିବା, ଯେତେବେଳେ ଆମେ ଷ୍ଟିଚ୍ କରିବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ତ ଫ୍ରଣ୍ଟ ପାର୍ଟ କଟିଂ କରିବା ପୂର୍ବରେ ଆମେ ଏଠି ଏକ୍ସଟ୍ରା ମାର୍ଜିନ୍ ନେବା 1.75 ଇଞ୍ଚରେ। ତ ଆପଣ 2 ଇଞ୍ଚରେ ବି ନେଇପାରନ୍ତି। ସ୍କେଲ୍ ସାହାଯ୍ୟରେ ଏ ଦୁଇଟା ଯାକ ଗାରକୁ ବା ଦୁଇଟା ଯାକ ଚିହ୍ନକୁ ଆମେ ସିଧା କରିକି ନେବା। ଏବେ ଆମେ ବ୍ୟାକ୍ ପାର୍ଟକୁ ତା ଉପରେ ରଖିବା। ଦେଖନ୍ତୁ, ଭିଡ଼ିଓ ଭଲ ଭାବରେ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ଏଇଠି ଦେଖନ୍ତୁ, ତାପରେ ଆଜ୍ ଇଟ୍ is ଆମେ ଡ୍ର କରିକି ନେବା। ଯେଭଳି ଆମେ ସରି ବ୍ୟାକ୍ ପାର୍ଟକୁ କାଟିଥିଲେ, ସେହିପରି ଆମେ ଏଇଠି ଡ୍ର କରିକି ନେବା। ଏଇଠି ତଳପଟେ ଆମେ ଚିହ୍ନ ଏମିତି ଟିକେ ଦେଇଦେବା। ଏବେ ଆମେ ବ୍ୟାକ୍ ପାର୍ଟକୁ ଏମିତି ଉଠେଇ ନେବା। ତାପରେ ଏବେ ଆମେ ନେକ୍ର ଚଉଡ଼ାଇ ଯେମିତି ପଛ ସାଇଡ଼ରେ ଆମେ 2 ଇଞ୍ଚ ନେଇଥିଲେ, ଏଇଠି ମଧ୍ୟ 2 ଇଞ୍ଚ ନେବା। ତାପରେ ଆମର ଗେହରାଇ ବା ଲମ୍ବା 6 ଇଞ୍ଚ ନେବା। ଏମିତି ଗାରକୁ ସିଧା କରିକି ନେବା। ଏଇଠି ଏମିତି ବକ୍ସ ଟାଇପ୍ ତିଆରି କରିକି ଏଇଠି ଆମେ ଫ୍ରଣ୍ଟ ନେକ୍ର ସେପ୍ ଦେବା। ଏଇଠି ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ଏବେ ଆର୍ମ ହୋଲ୍କୁ ଯିବା। ଆର୍ମ ହୋଲ୍ ଆମର ବ୍ୟାକ୍ ସାଇଡ଼୍ରେ ଯେମିତି ନେଇଥିଲେ, ଯେତିକି ନେଇଥିଲେ, ଫ୍ରଣ୍ଟ ସାଇଡ଼୍ରେ ବି ସେମିତି ଆମେ ମେଜର୍ କରି ନେବା। ଏଇଠି 5.25 ଇଞ୍ଚରେ ନେଉଛି। ତାପରେ ଗାରକୁ ଏମିତି ସିଧା କରିକି ନେବା। ଏବେ ଆମେ ଆର୍ମ ହୋଲ୍କୁ ଭିତରକୁ ଏମିତି ତିର୍ଛା ଗାର ଗୋଟେ ଦେବା ହାଫ୍ ଇଞ୍ଚର। ଏଇଠି ମୁଁ ଯେମିତି ଆର୍ମ ହୋଲ୍ ସେପ୍ ଦେଉଛି, ଆପଣ ମଧ୍ୟ ଠିକ୍ ସେହିପରି ଦେବେ। ତାପରେ ଚାଲନ୍ତୁ ଏବେ ଆମେ ଟକ୍ସ ପଏଣ୍ଟକୁ ଯିବା। ଟକ୍ସ ପଏଣ୍ଟ ଆମର 9 ଇଞ୍ଚ ଥିଲା। ଏଇଠି ମୁଁ 1 ଇଞ୍ଚ ଆଡ଼୍ କରିକି 10 ଇଞ୍ଚରେ ନେଉଛି। ତାପରେ ଗାରକୁ ଏମିତି ସିଧା କରିକି ନେବା। ଏବେ ଚାଲନ୍ତୁ ଆମେ ଯେଉଁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ, ତାକୁ ଆମେ ଅଲଗା କରିବା। ଏଇଠି ଦେଖନ୍ତୁ, ମୁଁ ଅଲଗା କରିକି ନେଇଛି। ଏବେ ଦେଖନ୍ତୁ, ଏଇଠୁ ଏଠିକି ଆମେ ମେଜର୍ କରିବା। ତାକୁ ଆମେ 3ରେ ଭାଗ କରିବା ବା ମାପ ଫିତାକୁ ଏମିତି 3 ଫୋଲ୍ଡ କରିଦେଲେ ଆପଣ ଜାଣିପାରିବେ। ତ ଏଇଠି ମୋର ବାହାରିଛି 2.5 ଇଞ୍ଚ। ତାପରେ ଚିହ୍ନ ଦେଇକି ଉପରକୁ ଆମେ 1 ଇଞ୍ଚ ଦେବା ଆଉ ଏଇଠୁ ତଳକୁ ଆମେ ହାଫ୍ ଇଞ୍ଚରେ ଏମିତି ଚିହ୍ନ ଦେବା। ଏପଟେ ସାଇଡ଼୍ ମଧ୍ୟ ଆମେ 1 1 ଇଞ୍ଚ କରିକି ନେବା। ଏବେ ଆମେ ଏଟାକୁ 2 ଭାଗ କରିବା। ଆମର ଯେତିକି ବାହାରିଲା, ତାକୁ 2 ଭାଗ କରିକି ଏମିତି ଏଇ ଚିହ୍ନ ଗୁଡ଼ାକ ଯୋଡ଼ି ନେବା। ମୁଁ ଯେମିତି ଯୋଡ଼ି ନେଉଛି, ଆପଣ ମଧ୍ୟ ଯୋଡ଼ି ନେବେ। ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ ବ୍ଲାଉଜଟା କେମିତି କଟିଂ ହୁଏ, ଡବଲ୍ କଟୋରୀ ବ୍ଲାଉଜଟା। ଏଇଠି ଜମାରୁ ଭୁଲିବେନି ଏଇଠି ଯେଉଁ ରାଉଣ୍ଡ ସେପ୍ ଦେବା ପାଇଁ। ଏବେ ଆମେ ପାର୍ଟ 2 ପାଇଁ ବା ଆମର ଯେଉଁ କଟୋରୀର ପାର୍ଟ 2 ପାଇଁ ଏଠି 4 ଇଞ୍ଚରେ ଚିହ୍ନ ଗୋଟେ ଦେବା। ୟାକୁ ଆମେ ସିଧା କରିକି ନେବା। ଏଇଠୁ ଏଇଠିକି ମଧ୍ୟ ସିଧା ଗାରରେ ଏମିତି ଯୋଡ଼ି ନେବା। ଏବେ ଚାଲନ୍ତୁ ଆମର ଫ୍ରଣ୍ଟ ନେକ୍ ସାଇଡ଼୍ରେ, ଏ ନେକ୍ ସାଇଡ଼୍ରେ 1.5 ଇଞ୍ଚ ଆଉ ଆମର ଆର୍ମ ହୋଲ୍ ସାଇଡ଼୍ରେ 2.5 ଇଞ୍ଚ ନେଇକି ଏମିତି କର୍ଭ ସେପ୍ ଦେଇଦେବା। ତାପରେ ଏବେ ଚାଲନ୍ତୁ ଆମେ ଯେଉଁ କଟୋରୀ 2ଟା ବାହାର କରିଥିଲେ, ସେଇଠି ହାଫ୍ ଇଞ୍ଚ ଏମିତି ଉପରକୁ ଉଠେଇବା। ଏଇଠୁ ତଳକୁ ଆମେ ଭି ପଟି ପାଇଁ 4.5 ଇଞ୍ଚରେ ଏମିତି ଚିହ୍ନ ଦେବା। ତାପରେ ଗାରକୁ ଏମିତି ସିଧା କରିକି ନେବା। ଏଇଠି ଦେଖନ୍ତୁ, ମୋର ଗାର ସିଧା ହେଇନି। ଏମିତି 4 ଇଞ୍ଚ ଏଇଠି ରହିବ। ଏପଟେ 4.5 ଇଞ୍ଚ ଆଉ ଏପଟେ ହେଉଛି 4 ଇଞ୍ଚ। ଏମିତି ଗାରକୁ ସିଧା କରିକି ନେବା। ଏବେ ଏଇଠୁ ଟିକେ ଆମେ କର୍ଭ ସେପ୍ ନେଇଯିବା। କର୍ଭ ସେପ୍ କରିବା ମାନେ ଟିକେ ତିର୍ଛା ଭାବରେ ଗାରଟା ରହିବ। ଏବେ ବ୍ୟାକ୍ ପାର୍ଟକୁ ନେବା ଏମିତି ଆଉ ବସେଇକି ଏଇଠି ଗୋଟେ ଚିହ୍ନ ଦେବା। ତାପରେ ଏଇଠି ଆମେ ଯେଉଁ ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ ଅଧିକ ଯେଉଁ ପ୍ଲିଟ୍ସ ପାଇଁ ନେଇଥିଲେ, ତାକୁ ଆମେ ଅଲଗା କରିକି ନେବା। ତାପରେ ଏବେ ଚାଲନ୍ତୁ ଏଇଠୁ ଟିକେ ହାଫ୍ ଇଞ୍ଚ ଆମର ଏସ୍ ପଟି ପାଇଁ କେତେ ଦୂରରେ ରହିବ, ଆମେ ହାଫ୍ ଇଞ୍ଚରେ ଏମିତି ଗାର ତିର୍ଛା କରିକି ନେବା। ଏପଟେ ସାଇଡ଼୍ ମଧ୍ୟ କଟୋରୀ ନମ୍ବର 1 ପାଇଁ ଆମେ ହାଫ୍ ଇଞ୍ଚରେ ନେଇକି ଏମିତି ଗାରକୁ ଏଇଠି ଯୋଡ଼ି ନେବା ତିର୍ଛା ଭାବରେ। ଏବେ ଫାଇନାଲି ଆମର କମ୍ପ୍ଲିଟ୍ ହେଲା ଡବଲ୍ କଟୋରୀ ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ ଚିହ୍ନ ଦେବା। ଏବେ ମୁଁ କଟିଂ କରିକି ନେଉଛି, ଆପଣ ମଧ୍ୟ ସେମିତି କଟିଂ କରିକି ନେବା। ଭିଡ଼ିଓରେ ଯଦି ବୁଝିପାରୁନାହାନ୍ତି, ତ ଆପଣ କମେଣ୍ଟ କରିକି ପଚାରିବେ। ମୁଁ ଆହୁରି ଚେଷ୍ଟା କରିବି ଭଲ ଭାବରେ ବା ସହଜ ଉପାୟରେ ଆପଣମାନଙ୍କୁ କଟିଂ ଶିଖେଇବା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ କରି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ଟିଏ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓରେ କୌଣସି ଭୁଲ ଜିନିଷ ଆପଣମାନଙ୍କୁ ସେୟାର କରିଥାଏ, ତ ମୋତେ ଜଣେଇବେ। ମୁଁ ମଧ୍ୟ ଆପଣମାନଙ୍କ ଠାରୁ କିଛି ଶିଖିବି ଆଉ ଆପଣ ବି ମୋ ଠାରୁ କିଛି ଶିଖନ୍ତୁ। ତ ଆଶା କରୁଛି ସାଙ୍ଗ। ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ ଆଉ ଆପଣମାନେ ସପୋର୍ଟ କଲେ ମୋତେ ଖୁସି ଲାଗିବ। ଏଇଠି ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ କଟିଂଟା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ସବୁ ପାର୍ଟସକୁ ମୁଁ କଟିଂ କରି ନେଇଯାଇଛି। ଏଇଟା ଦେଖନ୍ତୁ କଟୋରୀ ନମ୍ବର 1, ଏଇଟା ହେଉଛି କଟୋରୀ ନମ୍ବର 2, ଏଇଟା ହେଉଛି ଭି ପଟି ଆଉ ଏଇଟା ହେଉଛି ଏସ୍ ପଟି। ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟ। ତ ଫାଇନାଲି ଆମର କଟିଂଟା କମ୍ପ୍ଲିଟ୍ ହେଇଯାଇଛି। ତ ଏଇଠି ଆପଣମାନଙ୍କୁ ମୁଁ ସ୍ଲିଭ୍ ଡିଜାଇନ୍ ସେୟାର କରିନାହିଁ। ଏବେ ଚାଲନ୍ତୁ ଆମେ ମେନ୍ କପଡ଼ା ଉପରେ କପଡ଼ାକୁ ବସେଇବା। ଦେଖନ୍ତୁ, ଆମେ ଯେତିକି କଟିଂ କରିଛେ ତାକୁ ଆମେ ଏଭଳିଆ ଭାବରେ ସବୁ ପାର୍ଟସକୁ ଆମେ ବସେଇବା। କେବଳ ଆମର ଯେଉଁ କଟୋରୀ ନମ୍ବର 1ଟା, ସେଇଟା ଆମର ତିର୍ଛା ଭାବରେ ବସିବ। ଯେମିତି ମୁଁ ଏଇଠି ବସେଇଛି, ଆପଣ ମଧ୍ୟ ସେମିତି ବସେଇ ନେବେ ଆଉ କଟିଂ କରିକି ନେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ କରିକି ଜଣାନ୍ତୁ ଆଉ ଯାହା ମୋ ଦ୍ୱାରା ଭୁଲ ରହିଛି ସେଇଟା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ତ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଦେଖୁଥିବାରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ।